Hi friends, this is Doctor Shraddhananda Rout, DM Cardiology Senior Resident, SCB Medical College, Cuttack. ଆଜି ଆମେ ଡିସ୍କସନ୍ କରିବା ହାର୍ଟ ଆଟାକ୍ର ଲକ୍ଷଣ କ'ଣ ହେଇପାରେ ଆଉ ଆପଣ ନିଜେ କେମିତି ଜାଣିପାରିବେ ଯେ ଆପଣଙ୍କୁ ହାର୍ଟ ଆଟାକ୍ ହେଉଛି ବୋଲି। ପ୍ରଥମେ ତିନୋଟି ଲକ୍ଷଣ ଜାଣିବେ। ଲକ୍ଷଣ 1, ଛାତିର ମଝିରେ ପେନ୍ ହେବ। ଅଧିକାଂଶ ହାର୍ଟ ଆଟାକ୍ ରାଇଟ୍ ନୁହଁ, ଲେଫ୍ଟ ନୁହଁ, ଛାତି ମଝିରେ ପେନ୍ ହୁଏ ଆଉ ରେଡ଼ିଏଟ୍ ହୁଏ ଡାହାଣ କାନ୍ଧ, ବାଁ କାନ୍ଧ ଆଉ ବେକ, ପିଠିକୁ ବି ରେଡ଼ିଏଟ୍ ହେଇପାରେ। ତେଣୁ ଛାତି ପେନ୍ ମଝିରେ ହେଉଥିବ। 2 ନମ୍ବର, ଯଦି କିଛି ବାଟ ଚାଲିଗଲେ, ସିଡ଼ି ଚଢ଼ିଲେ ବା କିଛି କାମ କରିଗଲେ, ତାହେଲେ ବି ଛାତି ପେନ୍ ବଢ଼ିଯାଉଥିବ। ଆଉ ତୃତୀୟ ଜିନିଷ ହେଲା, ଯେତେବେଳେ ଆପଣ ରେଷ୍ଟ ନେଉଥିବେ, ରେଷ୍ଟ ନେଲା ବେଳେ ଛାତି ପେନ୍ କମି ଯାଉଥିବ। ଏଇ ତିନୋଟି ଲକ୍ଷଣ। ପ୍ରଥମ, ମଝିରେ ହେଉଥିବ, ରେଡ଼ିଏସନ୍ ହେଉଥିବ କାନ୍ଧକୁ ବା ବେକକୁ। 2, ରେଷ୍ଟ ନେଲେ କମି ଯାଉଥିବ ବା କିଛି ଔଷଧ ଖାଇଲେ କମି ଯାଉଥିବ। 3, ଆପଣ ଚାଲିଲେ କି କିଛି ଏକ୍ସରସାଇଜ୍ କଲେ କି କିଛି ହେଭି କାମ କଲେ ବଢ଼ିଯାଉଥିବ। ଏଇସବୁ ଲକ୍ଷଣ ହେଲେ ହାର୍ଟ ଆଟାକ୍ ହେଇପାରେ। ଆଉ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କର ଝାଳ ବୋହିବା, ଧଇଁ ସଇଁ ହେବା, ଏସବୁ ଜିନିଷ ବି ହାର୍ଟ ଆଟାକ୍ର ଲକ୍ଷଣ ହେଇପାରେ। ଏସବୁ ଜିନିଷ ହେଲେ ଇମିଡ଼ିଏଟଲି ନିକଟସ୍ଥ କାର୍ଡ଼ିଓଲୋଜିଷ୍ଟ ବା ହୃଦରୋଗ ବିଶେଷଜ୍ଞ ସହିତ ପରାମର୍ଶ କରନ୍ତୁ, because ଆପଣଙ୍କର ହାର୍ଟ ସବୁଠାରୁ important. Take care of your heart. କିଛି ବି ଡାଉଟ୍ ଅଛି, କିଛି ବି ଡିସ୍କସନ୍ କରିବାର ଅଛି, କମେଣ୍ଟ ସେକ୍ସନରେ ଆପଣ ମୋତେ କୋଶ୍ଚିନ୍ ପଚାରି ପାରନ୍ତି। Thank you.